हेलो फ्रेंड्स, जय जगन्नाथ। मो यूट्यूब चैनल को आपण मानक बहुत बहुत स्वागत। फ्रेंड्स, आज आम देखु सांगे अच्छा लुलु भाई सहित गोटे डैम को आसचु जोटा कि आम पालोड़ा अंचल अच्छी बांकदर बहुत पुराना डैम ना भाई। पाखापाखि केते वर्ष हम? 30 वर्ष पाखापाखि हम। 30+ देखु हम जदि एठी आम नाइट कैंपिंग करबा लुलु भाई रुह गेट छोड़ा पानी चाहूँ कि हाँ देखो हाँ चलची बाकी सेपट अच्छी NH टा এইটা কোনটা কি এইটা এটা পা লক খুলি এটা তার যে গেট খুলিবার চাবিটা এটা কোরেন ফ্রেন্ড নাই তো কোরেন এরা খালি বেঞ্জো টুপি রতি পুরা এই বর্ষ সেইটা সব মাটি অতটা খাইছি দেখো সেপটটা পুরা সেইপটে ବି ରାସ୍ତା ଅଛି ଗାଁ ଯାଉଛି ନା। ଜୁମ୍ କର ଜୁମ୍ এইটা ফ্রেন্ডস দেখন্তু ফাইনালি এইটা পাহাড়টা না মাইলগিরিটা না ମାଲ୍ୟଗିରିର ଏଟା ବ୍ରାଞ୍ଚଟା ଆଉ ବ୍ରାଞ୍ଚଟା କେତେ ପାଣି ଥିବ ବୁଝିଲେ ଏଟା କେତେ ପାଣି ଥିବ ପାଣି ଥିବ ଜାଣିଲେ ଦୁଇ ମୁଣ୍ଡ ଭଳିଆ ଥିବ ଅଧିକ ଥିବ ନା ନାଇଟ୍ କ୍ୟାମ୍ପିଂ କଲେ ବେଟର ହବ ଏଇ ଜାଗାରେ। ଏଇ ଜାଗାରେ ହଁ ସେଇଠି ପକେଇବା କ୍ୟାମ୍ପ ଭୟ ଲାଗିବ ହଁ ସେଇଠି ପକେଇବା ସେଇ ଯୋଉଠୁ କାଠ ନେଉଥିଲା ନା ସେଇଠି ପକେଇବା କ୍ୟାମ୍ପଟା ବାକି ଗାଡ଼ିରେ ଆସିବ କି ନା ସେଇ କଥା। ସେ ଆରପଟକୁ ଯିବା କି? ନା ନା ସେଇଟା ଆକ୍ଚୁଆଲି ମାନେ ଡ୍ୟାମେଜ୍ ହେଇକି ଅଛି ବୁଝିଲେ ଏଇଟା ସବୁ ଦୂର ବଢ଼ିଆ ହେଇକି ଅଛି ନାଇଁ କି? ସବୁ ଡ୍ୟାମେଜ୍ ହେଇକି ଅଛି ତା କୋଉଠି ଗଳି ପଡ଼ିବ ନା ସଲା ଏବେ ମୋର କଳା ବଡ଼ ବାହାରିଲା କାଟିଦେବ ଦେଖ ଏଇଟା ମାଲ୍ୟଗିରି ପାହାଡ଼ ହେଇଛି ଆସ এইটা খুলিকি নেই যাইଛନ୍ତି ନା କ'ଣ ଏଗୁଡ଼ା? ଏଇଟା ଭାଙ୍ଗିକି ନେଇଯାଇଛନ୍ତି ସବୁ ଲୁହା ଉପର ଲୁହାଟା ନେଇ ଯାଇଛନ୍ତି। ଦେଖ ଏଇ ଲୁହା ସବୁ ଅରିଜିନାଲ ଥିଲା ସେତେବେଳେ ହଁ ଏଇ ରୋଡ଼ ଗୁଡ଼ା ଏବେ କ'ଣ କି ଲାଗିନି ଏବେ ବି ଦେଖ କ'ଣ କି ଲାଗିନି ଜଙ୍କ ଲାଗୁନି ବର୍ତ୍ତମାନ ରୋଡ଼ ତ ଗଲା ବ୍ୟାକ୍ କ୍ୟାମେରା କରି ତାଙ୍କୁ ପଚାରିବା ଏଇଟା ରାସ୍ତା ଅଛି ଏଇଠି ଅଛି କି? ସାପ ଫାପ ଭାଇ ଦେଖିଥାଅ ପର୍ବତିଆ ଚିତି ଏଇଟା ରାସ୍ତାଟା ଯାଇଛି ଏପଟେ ଏଇଟା କିନ୍ତୁ ଏଠି ଯାଇ ହେଉଥିଲା ଏଇଟା ରାସ୍ତା ଥିଲା ଗାଡ଼ି ସବୁ ଏପଟେ କ୍ରସ୍ କରି এইটা কিন্তু বেଟর ଅଛି এই ପର୍ଯ୍ୟନ୍ତ ଗାଡ଼ି ପହଞ୍ଚିବନି ନହେଲେ ଏଇ ଜାଗାଟା ଠିକ୍ ଅଛି। ଗାଡ଼ି ଆସିବ ତ ଫ୍ରେଣ୍ଡସ୍ ଦେଖନ୍ତୁ ଭିୟୁଟା ଦେଖନ୍ତୁ କେଉଁ ଭଳିଆ ହେଇଛି ଭାଇ ଏଇ ଜାଗାଟା ଦେଖ କେତେ ଘଞ୍ଚ ହେଇଛି ଯେ ଖତରନାକ এইটা ତ ହଁ ଭାଇ ପୁରା ଅନ୍ଧାରିଆ ଜାଗା ହୋ। ହଁ ସେଇ ଜାଗାଟା ସେଇଟା ଭୟ ଲାଗିବ